ଜଗନ୍ନାଥ କ'ଣ ସତରେ ସେଦିନ ମାଛ ଖାଇଥିଲେ? ଆସନ୍ତୁ ଜାଣିବା ସତ୍ୟ କ'ଣ। ଏହି କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ। ସେ ସଦାସର୍ବଦା ଭକ୍ତିର ଭୋକିଲା। ଥରେ କୁର୍ମା ନାମକ ଜଣେ ବୃଦ୍ଧା ମହିଳା ଯେତେବେଳେ ପ୍ରଥମ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେ ଦେଖିଲେ ଯେ ମହାପ୍ରସାଦରେ ଅନେକ ସୁସ୍ୱାଦୁ ଖାଦ୍ୟ ରହିଛି, କିନ୍ତୁ ସେଥିରେ ମସଲାଯୁକ୍ତ ଖାଦ୍ୟ ଗୋଟିଏ ବି ନାହିଁ। ଯେହେତୁ ସେ ଜଣେ ମାଛ ବିକ୍ରେତା ଥିଲେ, ସେ ଭାବିଲେ ପ୍ରଭୁ ଜଗନ୍ନାଥଙ୍କୁ ମାଛ ଭୋଗ ମଧ୍ୟ ଦରକାର। ସେ ଅତି ଯତ୍ନର ସହ ମାଛ ରୋଷେଇ କରି ତାକୁ କଦଳୀ ପତ୍ରରେ ବାନ୍ଧି ଶ୍ରୀମନ୍ଦିରକୁ ଯାଇଥିଲେ। କିନ୍ତୁ ବ୍ରାହ୍ମଣମାନେ ମାଛର ବାସନା ଶୁଙ୍ଘି କୁର୍ମାଙ୍କୁ ମନ୍ଦିର ଭିତରକୁ ଛାଡ଼ିଲେ ନାହିଁ ଏବଂ କଦଳୀପତ୍ର ଖୋଲିବାକୁ କହିଲେ। ଯେତେବେଳେ କଦଳୀପତ୍ର ଖୋଲାଗଲା, ସେହି ବାସନା ଏକ ସୁଗନ୍ଧରେ ପରିବର୍ତ୍ତିତ ହୋଇଗଲା ଏବଂ କଦଳୀପତ୍ର ଭିତରୁ ମିଠା ପଣସ ବାହାରିଲା। ସେହି ଦିନଠାରୁ ଜଗନ୍ନାଥଙ୍କ ଭୋଗରେ ପଣସ ମଧ୍ୟ ଅର୍ପଣ କରାଯାଉଛି। ଏହି ଚମତ୍କାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କୁର୍ମାଙ୍କର ନିଷ୍କପଟ ଭକ୍ତିକୁ ପ୍ରଶଂସା କଲେ। ଆପଣମାନେ ଯଦି ଜଗନ୍ନାଥଙ୍କ ଏମିତି ଭକ୍ତିଭରା କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।